ଆର୍ଆର୍ବିର ଯେଉଁ ଏନ୍ଟିପିସିର ଫର୍ମ ବାହାରିଛି ତାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ମୋର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଆସିବେ ସେଇଠି ଆପ୍ଲାଏ କରିବା ପାଇଁ। କ୍ରିଏଟ୍ ଆକାଉଣ୍ଟ ଅଲରେଡି ଆକାଉଣ୍ଟରେ ଥିବ, ଯେଉଁମାନେ ପୂର୍ବରୁ ଆର୍ଆର୍ବିରେ ପକେଇଛନ୍ତି ସେମାନେ ଅଲରେଡି ଆକାଉଣ୍ଟରେ ଯିବେ, ଲଗ୍ଇନ୍ କରିବେ ଆଉ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, 3 ମିନିଟ୍ 25 ସେକେଣ୍ଡ ପାଖରୁ ଦେଖିବେ, ସେଇଟା ଜାଣିଯିବେ। ଆଉ ଯେଉଁମାନେ ଜମାରୁ ପକେଇ ନାହାନ୍ତି କ୍ରିଏଟ୍ ଆକାଉଣ୍ଟରେ ଯିବେ। କ୍ରିଏଟ୍ ଆକାଉଣ୍ଟରେ ଗଲା ପରେ ଫାର୍ଷ୍ଟ ନିଜର ଇଣ୍ଡିଆ ବା ଦେଶ ଯେଉଁଟା ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ନାମ ସିଲେକ୍ଟ କରିବେ, ଠିକ୍ ଅଛି। ଆପଣଙ୍କର ଫୁଲ୍ ନେମ୍ ଯେଉଁଟା ଥିବ ସେଇଟା ଆଧାର ଅନୁସାରେ ହିଁ ଲେଖିବେ। ସପୋଜ୍ କୁମାର ମୁମାର ଅଛି, କିଛି ବି ଛାଡ଼ିବେନି ଭାଇ, ଏଇଟା ଭୁଲ ହେଇଯିବ, ଟିକେ ଟିକେ ଭୁଲ ପାଇଁ ରିଜେକ୍ଟ ହେଇଯିବ ଫର୍ମ। ସୋ ଭଲସେ କାଇଣ୍ଡଲି ଦେଖିକି ପଡ଼ିବେ, ଯେମିତି ନାମ ଅଛି ତାକୁ ଆଉ ଥରେ ରି ଏଣ୍ଟ୍ରି ମଧ୍ୟ କରିବେ ଭେରିଫାଇ ପାଇଁ। ଦେନ୍ ଆପଣ ଚେଞ୍ଜ ଯଦି ନେମ୍ କରିଥିବେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ କହିଦେଉଛି, ମୋବାଇଲ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିପାରିବେନି, କିନ୍ତୁ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେଉଁମାନେ ପୂର୍ବରୁ ଆର୍ଆର୍ବିରେ ପକେଇଛନ୍ତି ରେଜିଷ୍ଟ୍ରେସନ ଅଛି ସେମାନେ ପକେଇ ପାରିବେ। ବଟ୍ ଯେଉଁମାନଙ୍କର ପୂର୍ବରୁ ରେଜିଷ୍ଟ୍ରେସନ ନାହିଁ, ସେମାନେ ଏଇଠି କ୍ରିଏଟ୍ ଆକାଉଣ୍ଟଟା କୌଣସି ପିସିରୁ କିମ୍ବା କୌଣସି ସିଏସି ସେଣ୍ଟରରୁ ଯାଇ କରେଇ ନିଅନ୍ତୁ, ମୋ ସେବା କେନ୍ଦ୍ରରୁ। ତାପରେ ଆପଣ ଯାହା ବି ରେଲୱେରେ ବାହାରିବେ ଆପଣ ପକେଇ ପାରିବେ। ଆଉ ଯେଉଁମାନେ ଅଲରେଡି ଆକାଉଣ୍ଟ ଅଛି, ପ୍ଲିଜ୍ 3 ମିନିଟ୍ 25 ସେକେଣ୍ଡରୁ ଆପଣ ଦେଖନ୍ତୁ, ସେଇଠୁ କତିରୁ ଆପଣଙ୍କ ପାଇଁ ଅଛି। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ତାପରେ ତାକୁ ଆଉ ଥରେ ଏଣ୍ଟର କରିବାକୁ ପଡ଼ିବ ମେନୁଆଲି। ନେକ୍ସଟ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଅଛି, ତ ସମସ୍ତେ ପକେଇବେ। ତାପରେ ଆପଣଙ୍କୁ ରି ଏଣ୍ଟର କରିବାକୁ ପଡ଼ିବ ସେଇଟା, ଆଉ ବାପାଙ୍କ ନାମ ଏଣ୍ଟର କରିବାକୁ ପଡ଼ିବ, ଯାହା ବି ଥିବ ଆପଣଙ୍କର ଆଧାର ଅନୁସାରେ ଲେଖିବେ, ଠିକ୍ ଅଛି। ତାପରେ ତାକୁ ମଧ୍ୟ ରି ଏଣ୍ଟର କରିବେ, ମଦର୍ସ ନେମ୍ ପୁଣି ଆସିବ, ମଦର୍ସ ନେମ୍ ସିମ୍ପଲ ଷ୍ଟେପ୍ରେ ଆପଣ କରିବେ। ତାପରେ ଆଧାର ଭେରିଫାଇ କରିବେ, ଆଧାର ନମ୍ବର ଦେଇକି, ଆଧାରରୁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଯଦି ଓଟିପି ଯିବ, ଓଟିପି ଭେରିଫିକେସନ ହେଲା ପରେ ଯାହା ବି ଡାଟା ସେଇଟା ଠିକ୍ ଲଗେଇଦେବେ, ଆଉ ତଳେ ଆଉ ଗୋଟେ ଠିକ୍ ଲଗେଇକି ଭେରିଫାଇ କରିଦେବେ। ସବୁଯାକ ମ୍ୟାଚ୍ କରିଗଲେ ଭେରିଫାଇ ହେଇଯିବ ଆଧାର କାର୍ଡ଼। ତ ଫାର୍ଷ୍ଟ ଷ୍ଟେପ୍ ଗଲା, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଗୋଟେ ଇମେଲ୍ ଯିବ। ସୋ ମୋବାଇଲରେ ଆପଣଙ୍କର ପ୍ରାୟତଃ ମେଲ୍ ଯିବାକୁ ଲେଟ୍ ହେଉଛି ପିସିରେ, ଏଇଠି ପାଇଁ ମୁଁ କହୁଥିଲି ରେଜିଷ୍ଟ୍ରେସନ କରିବାରେ ପ୍ରୋବ୍ଲେମ୍ ହେବ, ମୋବାଇଲରେ ମେଲ୍ ଯିବାକୁ ବହୁତ ଲେଟ୍ ହେବ, ମେ ବି ଯାଇନପାରେ, କିନ୍ତୁ ପିସିରେ କଲେ ଆପଣଙ୍କୁ ସେଇଟା ସାଙ୍ଗେ ସାଙ୍ଗରେ ହେଇଯିବ, ଆପଣଙ୍କୁ ପିସି କିମ୍ବା ଲ୍ୟାପଟପ୍ରେ କରିଦେବେ। ତ ମୋବାଇଲ ନମ୍ବର ଇମେଲ୍ ଆଇଡ଼ି ଭେରିଫିକେସନ କରିବେ, ଯାହା ବି ଓଟିପି ଆସିବ ତାକୁ ଏଣ୍ଟର କରିବେ। ତାପରେ ଗୋଟେ ପାସୱାର୍ଡ କ୍ରିଏଟ୍ କରିଦେବେ, ମୋର ସ୍କ୍ରିନ୍ରେ ଯେଉଁ ଭଳିଆ ଫର୍ମାଟ୍ ଦେଇଛି ସେମ୍ ଫର୍ମାଟ୍ରେ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, କ୍ରିଏଟ୍ ପାସୱାର୍ଡ ଯେଉଁଟାକୁ ଆପଣ ମନେ ରଖିବେ। ଫର୍ଦର ଯେତେ ବି ରେଲୱେରେ ବାହାରିବ ସେମ୍ ପାସୱାର୍ଡ ଆଉ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ି କି ଲଗ୍ଇନ୍ ଆଇଡ଼ିରେ ୟୁଜ୍ କରିକି ଆପଣ କରିବେ। ଯଦି ବାଇ ମିଷ୍ଟେକ୍ଲି ଆପଣ ଗୋଟେ ଏଇଠି ଠିକ୍ ମୁଁ ଛାଡ଼ି ଦେଇଥିଲି, କିଛି ବି ଛାଡ଼ିବେ, ଏଭଳିଆ ରେଡ୍ କଲର୍ ଆସିଯିବ, କ୍ରିଏଟ୍ ଆକାଉଣ୍ଟ କରିବେ ଏଣ୍ଡ ଆପଣଙ୍କର ୟୁଜର୍ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଯେଉଁମାନେ କହୁଛି ଅଲରେଡି ଆକାଉଣ୍ଟ ଥିଲା ସେମାନଙ୍କର ବି ସେମ୍ ଷ୍ଟେପ୍ ଏଇଠୁ ଆରମ୍ଭ କରିବେ। ଆଉ ଯେଉଁମାନଙ୍କର ଅଲରେଡି ଥିଲା ପାସୱାର୍ଡ ଭୁଲି ଯାଇଛନ୍ତି, ତଳେ ପାସୱାର୍ଡ ଫର୍ଗଟର ଅପ୍ସନ୍ ଅଛି, ଯେଉଁଟା ଆପଣ ଇମେଲ୍ ଆଇଡ଼ି ଦେଲେ ମେଲ୍କୁ ପାସୱାର୍ଡ ଫର୍ଗଟର ଲିଙ୍କ୍ ପଳେଇବ, ଆଉ ଆପଣ ରିସେଟ୍ କରିଦେବେ। ତ ଆପଣ ଲଗ୍ଇନ୍ କଲା ପରେ ଏଇଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ, ଯେଉଁମାନେ ବି କରିଥିଲେ, ଯେଉଁମାନେ ବି ନ କରିଥିଲେ ରେଜିଷ୍ଟ୍ରେସନ, ଏଇଠୁ ଆରମ୍ଭ ହେଇଯିବ। ତ ତାପୂର୍ବରୁ ମୁଁ କହିଦେଉଛି କେଉଁଠି କ'ଣ କ'ଣ ପୋଷ୍ଟ ଅଛି ସେଇଟା ଟିକେ ଦେଖିବା ପାଇଁ ଆପଣଙ୍କୁ ଏଇ PDFଟା ଚେକ୍ କରିବାକୁ ପଡ଼ିବ, ମୋର ଟେଲିଗ୍ରାମରେ ମଧ୍ୟ ଅଛି, ନହେଲେ ଆପଣ ସେଇଠି ଆର୍ଆର୍ବିର ୱେବସାଇଟ୍ରେ ମଧ୍ୟ ପାଇଯିବେ, ବେଟର ହେବ। ମୁଁ ଲିଙ୍କ୍ ଦେଇଦେଇଛି ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ଡାଇରେକ୍ଟ ଚାଲିଯିବେ ଏଇ PDFଟା ଆପଣ ପାଇଯିବେ। PDFରେ ପୁରା ଚେକ୍ କରିଦେବେ, ସବୁ ଡିଟେଲ୍ସ କ'ଣ କ'ଣ ଦେଇଛି ଆପଣଙ୍କୁ ଜାଣିବାକୁ ପଡ଼ିବ ଆପ୍ଲାଏ କରିବା ପଛରୁ। ତା ସହିତ ବହୁତ ସାରା ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ଦେଇଛି, ଯେଉଁଗୁଡ଼ା ଆପଣଙ୍କୁ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ର, ଏସ୍ସି ଏସ୍ଟି EWSର ଫର୍ମାଟ୍ ସବୁ ଅଛି, ସେସବୁ ଆପଣଙ୍କୁ ଏଇଠୁ ମିଳିଯିବ। ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଛି ଉପରେ ଦେଖିବେ, ଫାର୍ଷ୍ଟ ଅଛି ଆମର ଯେଉଁଟା ଏନ୍ଟିପିସିର, ସେକେଣ୍ଡଟା ଅଛି ପାରାମେଡ଼ିକାଲର ଯେଉଁଟା ବାହାରିଥିଲା। ନେକ୍ସଟ ଆପଣ ଆର୍ଆର୍ବି ଭୁବନେଶ୍ୱର ସିଲେକ୍ଟ କଲେ ଓଡ଼ିଶା ପାଇଁ ପୋଷ୍ଟ, ଯେକୌଣସି ଆର୍ଆର୍ବିରେ ଆପଣ ସିଲେକ୍ଟ କରିପାରିବେ, ବାହାର ଷ୍ଟେଟ୍ ପାଇଁ ବି କରିପାରିବେ, କିଛି ଆପତ୍ତି ନାହିଁ, ଠିକ୍ ଅଛି। ଆପଣ ପୋଷ୍ଟ ଦେଖିପାରିବେ କେଉଁଠି କେତେ, ସେଇଟା ବି ମଧ୍ୟ ସେ PDFରେ ଅଛି। ତାପରେ ଏଇଠି କଲା ପରେ ଆପଣଙ୍କର ସବୁ ଜିନିଷ ମେଲ୍ ଆଇଡ଼ି ବଗେରା ପଳେଇ ଆସିବ। ତାପରେ ଏଇଠୁ ଆପଣଙ୍କର ଆରମ୍ଭ ହେବ, ମେରିଟାଲ ସ୍ଟାଟସ୍ ସିଲେକ୍ଟ କରିବେ, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ଼। ନେକ୍ସଟ ରିଲିଜିଅନ ହିନ୍ଦୁ କିମ୍ବା ମୁସଲିମ ସିଲେକ୍ଟ କରିବେ। ଆକ୍ଚୁଆଲି ମୋର ଏଇଠି ଗୋଟେ ପ୍ରୋସେସନ ଚାଲିଛି ଗଣେଶ ପୂଜା ଭସାଣୀରେ, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଥିବ, ମୋତେ ଟାଇମ୍ ହେଇପାରିଲାନି, ମୁଁ ଆଜି ଭିଡ଼ିଓ କରିବି କହିଥିଲି, 10ଟା ହେଇଗଲାଣି ଭିଡ଼ିଓ କରିବା ପାଇଁ, ପୋଷ୍ଟ କରୁ କରୁ 11ଟା ହେଇଯାଇପାରେ, ଯେଉଁମାନେ ବି ଦେଖିନ କାଲି ଦେଖିନବ, କିଛି କଥା ନାହିଁ, ଆପଣ ଆପ୍ଲାଏ କରିବା ପାଇଁ ଗୋଟେ ମାସ ଟାଇମ୍ ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ଆଇଡେଣ୍ଟି ମାର୍କ କ'ଣ ଅଛି ଆପଣଙ୍କ ଦେହରେ ଦେଇପାରିବ, ମୋ ଲୋନ୍ ଏଇଠି, ମୋ ଲୋନ୍ ସେଇଠି, ମୋ ଲୋନ୍ ଫେସ୍, ବ୍ଲାକ୍ ପୋଷ୍ଟ, ଯାହା ବି ଥିବ ଆପଣ ଦେଇଦେବେ, କିଛି ଆପତ୍ତି ନାହିଁ। ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଆଇଡେଣ୍ଟିଫିକେସନ ମାର୍କ, ଭିଜିବୁଲ ଆଇଡେଣ୍ଟିଫିକେସନ ମାର୍କ, ମାନେ ଆପଣଙ୍କ ଦେହରେ କିଛି ବି ଚିହ୍ନ ବର୍ଣ୍ଣ ଥିବ, ମଲ୍ କଟ୍ ମାର୍କ, ଯାହା ବି ଥିବ ଦେଇଦେବେ, କିଛି ନଥିଲେ ବି କିଛି ଇଆଡ଼ୁ ସିଆଡ଼ୁ କରିକି ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ, ଯେଉଁଟା ଅନରିଜର୍ଭ ଆମର ରହୁଛି, କିନ୍ତୁ ମୁଁ ଏସ୍ସି କାଷ୍ଟ କରିକି ଦେଖେଇ ଦେଉଛି, କାରଣ ଏସ୍ସି କାଷ୍ଟ କଲେ କ'ଣ ନା ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଦେବାକୁ ପଡ଼ିବ, ଜେନେରାଲ ପାଇଁ ସେଇଟା କିଛି ନାହିଁ, ସେଥିପାଇଁ ମୁଁ ଏସ୍ସିରେ କରିକି ଦେଖେଇ ଦେଉଛି। ଏସ୍ସିରେ କଲା ପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ରେ ଯାହା ବି ନାମ ଥିବ ଆପଣଙ୍କର, ଏକ୍ଜାକ୍ଟଲି ଆପଣଙ୍କର ନାମ ହିଁ ଥିବ, ତ ଆପଣ ସେଇଟା ଆପଣ ନିଜ ନାମ ଲେଖିବେ।
ନେମ୍ ଅଫ୍ ଦି ସରି ଫାର୍ଷ୍ଟ ଆପଣଙ୍କର ନେମ୍ ଅଫ୍ ଦା କାଷ୍ଟରେ ଆପଣ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ଲେଖିବେ, କୈବର୍ତ୍ତ କିମ୍ବା ଗଣରାଜ ଯାହା ବି ହଉ ସେଇଟା ଲେଖିବେ। ମୁଁ ସେଇଟା ଲେଖୁନାହିଁ, କପିରାଇଟ୍ ଆମର ଗାଇଡ଼ଲାଇନ୍ ଅନୁସାରେ ରିମୁଭ୍ ହେଇଯିବ। ନେକ୍ସଟ ଜିନିଷ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଯାହା ଥିବ, ଆପଣଙ୍କର ବାରକୋଡ଼ ନମ୍ବର ହଉ କିମ୍ବା ESCO ଏଇଭଳିଆ ନମ୍ବର ଥିବ ଲେଖିବେ, ପୁରୁଣା ଗୁଡ଼ାର ସବୁ ବାରକୋଡ଼ ନମ୍ବର ଥିବ। ତାପରେ ଇସୁଇଂ ଅଥରିଟିରେ ରେଭେନ୍ୟୁ ଅଫିସର ନଟ୍ ବିଲୋ ରାଙ୍କ ତହସିଲଦାର ସିଲେକ୍ଟ କରିବେ, ଏଣ୍ଡ କେବେ ହେଇଥିଲା ଇସ୍ୟୁ ସେଇଟା ଲେଖିବେ। ନେକ୍ସଟ ଆପଣଙ୍କୁ ଡୁ ୟୁ ୱାଣ୍ଟ ଏ ଲାଇଫ୍ ଫ୍ରି ରେଲ, ଯଦି ଯେବେ ଏକ୍ଜାମ ବାହାର ସିଟ୍ରେ ପଡ଼ୁଛି ଆପଣଙ୍କୁ ଟିକେଟ୍ ମଧ୍ୟ ଫ୍ରିରେ ମିଳିଯିବ ସେଇଟା ୟେସ୍ କରିଦେବେ, ଆଉ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ ଯେଉଁଟା ସେଇଟା ଆପଣ ଏଠି ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା କେବଳ SC ST ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ ସୁବିଧା ନାହିଁ, ତ ଆପଣ ଦୟାକରି ଏଠି କରିବେନି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଡ୍ରେସ୍ ଭରିବାକୁ ପଡ଼ିବ, ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ କରିଦେବେ ତଳେ, ଠିକ୍ ତ ଦୁଇଟା ଯାକ ଭରିଯିବ। ତାପରେ ଆପଣ ଯଦି କିଛି ବି ଛାଡ଼ିଥିବେ ରେଡ୍ କଲର୍ ଆସିଯିବ, ଯେମିତିକି ମୁଁ କାଷ୍ଟ ନେମ୍ଟା ଛାଡ଼ିଛି, ତ ସେଇଠି ମୁଁ ଲେଖିଦେଉଛି ମୋର ଆକ୍ଚୁଆଲି କୈବର୍ତ୍ତ ବଗେରା ଲେଖିବାର ଥିଲା, ମୁଁ ଲେଖୁନି। ନେକ୍ସଟ ଆପଣ ସେଭ୍ କରିବେ ଆଉ ନେକ୍ସଟ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ କିଛି ସିମ୍ପଲ ଜିନିଷ ଅଛି, ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ୟେସ୍ ନୋ, ହ୍ୟାଣ୍ଡିକେପ୍ ଯେଉଁମାନେ ସେମାନେ ୟେସ୍ ଲଗେଇବେ, ଯେଉଁମାନଙ୍କୁ ହ୍ୟାଣ୍ଡିକେପ୍ ତାଙ୍କୁ ସ୍କ୍ରାଇବ୍ର ଆବଶ୍ୟକ ପଡ଼ିବ ତ ସେମାନେ ୟେସ୍ ଲଗେଇବେ, ଯଦି ହ୍ୟାଣ୍ଡିକେପ୍ ନୁହେଁ ଏଟାକୁ ବି ନ ଲଗେଇକି ପଳେଇବେ। ତାପରେ ଯେଉଁମାନେ EBC ବା ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନ୍ରେ ଅଛନ୍ତି EWS ସେମାନେ ୟେସ୍ ଲଗେଇକି ଯିବେ। ଯଦି ଆପଣଙ୍କର ଇକୋନୋମିକାଲି କଣ୍ଡିସନ୍ ଖରାପ ଅଛି ଆଉ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ମଧ୍ୟ ଅଛି EBCର, ତ ଏଇଠି ଲଗେଇବେ, ନହେଲେ ନ ଲଗେଇକି ଆଗକୁ ଯିବେ। ନେକ୍ସଟ ଆପଣଙ୍କୁ ଯଦି ରେଲୱେ ଏମ୍ପ୍ଲୟ ଥିବେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଏଗୁଡ଼ା ପ୍ରାୟତଃ ବହୁତ ଜଣ ରେଲୱେରେ କିଛି ଗ୍ରୁପ୍ ଡିରେ ଚାକିରି କରୁଛନ୍ତି, ସେମାନେ ବି ପକେଇବେ, ସେମାନଙ୍କ ପାଇଁ ୟେସ୍ ଅପସନ୍ଟା ରଖିବେ। ତାପରେ ଆପଣଙ୍କର NOC ଯେଉଁ ଯାହା ବି ଯଦି ଆପଣଙ୍କର ନୋ ଅବଜେକ୍ସନ୍ ସେଇଟା ଲାଗିବ। ଯଦି ଆପଣଙ୍କର ରେଲୱେରେ ଏମ୍ପ୍ଲୟ ନୁହଁନ୍ତି, ସିମ୍ପଲି ନ ଲଗେଇକି ଆଗକୁ ବଢ଼ିବେ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ, ଏଇଟା କ୍ୱାଲିଫିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ପରେ, ବ୍ୟାଙ୍କ ଡିଟେଲ୍ସ ମୁଁ ଦେଖାଉ ନାହିଁ, ରିମୁଭ୍ ହେଇଯିବ ବୋଲି ଆପଣ ଭରିବେ। କ୍ୱାଲିଫିକେସନ୍ରେ ମୁଁ ଯେମିତି କରୁଛି, ଗୋଟେ ପରେ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ମେଟ୍ରିକ୍ ପାଇଁ ମୁଁ କରୁଛି, ମେଟ୍ରିକ୍ ଦେଲି, ତାପରେ +2 ଦେଲି, ଏଇଭଳିଆ ଯେମିତି ମେଟ୍ରିକ୍ ମୁଁ ଦେଇଛି ସେମିତି +2 ଦେବେ। କ'ଣ ଆର୍ଟ୍ସ କି କମର୍ସ ସାଇନ୍ସ ଆପଣ ସିଲେକ୍ଟ କରିବେ, କିମ୍ବା ବିଟେକ୍ ଦେବେ, ଯାହା ବି ଦେବ ଆପଣ ତାର ଇକ୍ୱିଭାଲେଣ୍ଟ ଦେଇପାରିବେ, ଠିକ୍ ଅଛି। ବିଟେକ୍ଟା ସରି ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଆସିବ, +2 ଡିପ୍ଲୋମା ଦୁଇଟା ଏକା କାଟେଗୋରି ହବ। ଏଇଟା ଗ୍ରାଜୁଏସନ୍ ମାଗିଛି, ସେଥିପାଇଁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁଯାକ ଦେବାକୁ ପଡ଼ିବ। ମେଟ୍ରିକ୍ +2 ଦେନ୍ ଆପଣଙ୍କୁ ବ୍ୟାଚଲର୍ ଡିଗ୍ରୀରେ ଆପଣ ସିଲେକ୍ଟ କରିବେ, କେଉଁ ଡିଗ୍ରୀ ଅନୁସାରେ ଷ୍ଟ୍ରିମ୍ କ'ଣ, ଆର୍ଟ୍ସ କମର୍ସ ସାଇନ୍ସ ବା ବିଟେକ୍ ଯାହା ବି ଥିବ ଲେଖିବେ। ନେକ୍ସଟ କେଉଁ ରାଜ୍ୟରେ ଲେଖିବେ, ୟାର କ'ଣ ଚାଲିଛି ପ୍ରୋସେସନ୍ ୟାର। ନେକ୍ସଟ ଜିନିଷ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜର ଜିଲ୍ଲା ସିଲେକ୍ଟ କରିବେ, ଆଉ ନେମ୍ ଅଫ୍ ଦା କଲେଜ, କେଉଁ କଲେଜରେ ପଢ଼ୁଥିଲେ ସେଇଟା ସିଲେକ୍ଟ କରିବେ, ଏଣ୍ଡ କେବେ ଆପଣଙ୍କର ରେଜଲ୍ଟ ବାହାରିଥିଲା। ଯେଉଁମାନେ ପାସ୍ ଆଉଟ୍ କରିନାହାନ୍ତି ସେମାନେ ତ ପକେଇ ପାରିବେନି, ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ତାଙ୍କର ପାସ୍ ଆଉଟ୍ ଡେଟ୍ ପକେଇବେ। ଯଦି ତାଙ୍କର ପ୍ରୋଫେସନାଲ୍ ସାର୍ଟିଫିକେଟ୍ ଆସିନାହିଁ ବି କିଛି କଥା ନାହିଁ, ଆପଣଙ୍କର ଯେଉଁ ଇଏ ସାର୍ଟିଫିକେଟ୍ଟା ମିଳିଥିବ, ମେନ୍ ସାର୍ଟିଫିକେଟ୍ ନ ମିଳୁ, ପ୍ରୋଫେସନାଲ୍ ସାର୍ଟିଫିକେଟ୍ ଡେଟ୍ ଅନୁସାରେ କରିଦେବେ। ଏତିକି କଲା ପରେ ଆପଣଙ୍କୁ ନେକ୍ସଟରେ ଫଟୋ ମାଗିବ, ଫଟୋଟା ମନେ ରଖନ୍ତୁ ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡରେ କରିବେ, ବିନା ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡରେ କଲେ ଫଟୋ ଅପଲୋଡ଼ ହବ ନାହିଁ, ଫଟୋକୁ ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡରେ ଥିବା ଦରକାର, ଆଉ 30 ରୁ 70 KB ଭିତରେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ତ ମୋ ପାଖରେ କ'ଣ ଗୋଟେ ଦେଖିବା ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡରେ କ'ଣ ଫଟୋ ଅଛି, ମୁଁ ଦେଖିକି ଅପଲୋଡ଼ କରିଦେଉଛି। ଆପଣଙ୍କୁ ସେମିତି କରିବାକୁ ପଡ଼ିବ, 30 ରୁ 70 KB ଭିତରେ ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡର ଫଟୋ ଥିବା ଦରକାର, ନହେଲେ ସେଇଟା ସପୋର୍ଟ ନେବନି ବା ଅପଲୋଡ଼ ହବ ନାହିଁ। ତମର ଏଇଟା ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡ ଥିଲା, ହେଇଗଲା ଏ ପିଲାର, ମାନେ ଦେଖିବା ପାଇଁ କରୁଛି ଡେମୋର, ଏଇଟା ସବମିଟ୍ କରିବେ ନାହିଁ ସକ୍ସେସଫୁଲି। ତାପରେ ଜିନିଷ ଆପଣଙ୍କୁ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, ସେମ୍ ଜିନିଷ 30 ରୁ 70 KB ଭିତରେ, 50 KB ଭିତରେ ଯାହା ବି ଆପଣଙ୍କର ଥିବ ସିଗ୍ନେଚର୍, ତାକୁ ଅପଲୋଡ଼ କରିବେ, ଏଣ୍ଡ ଆଉ ଗୋଟେ ଟିକ୍ ଲଗେଇବେ, ଆଉ ଆପଣଙ୍କର ସିଗ୍ନେଚର୍ ମଧ୍ୟ ହେଇଯିବ। ତ ବହୁତ ଜଲ୍ଦି ମୁଁ ଭିଡ଼ିଓଟା କରିଦେଉଛି ଆପଣଙ୍କ ବୁଝିବା ପାଇଁ, ବହୁତ ଯଦି ବି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ରାତି ଟାଇମ୍ରେ ହିଁ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତାପରେ ଏଇଠି ଆସିବ ଆପଣଙ୍କର ଯେଉଁ 4ଟା ଅପସନ୍ ଅଛି, 4ଟା କାଟେଗୋରିର ବାହାରିଛି ଆମର, ଯେମିତିକି ଟିକେଟ୍ ସୁପରଭାଇଜର୍, ଗୁଡ୍ସ ଟ୍ରେନ୍ ମ୍ୟାନେଜର୍, ଠିକ୍ ଅଛି। ଆପଣଙ୍କୁ ସେଇ ଅନୁସାରେ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁମାନେ ଯେଉଁଟା ଆପଣଙ୍କୁ 1 ନମ୍ବରରେ ରଖିବା ପାଇଁ ଚାହୁଁଛନ୍ତି ସେଇଟା ଫାର୍ଷ୍ଟ ରଖିବେ, ତାପରେ ଯେଉଁଟା 2 ନମ୍ବରରେ ରଖିବା ପାଇଁ ସେକେଣ୍ଡ ରଖିବେ, ତାପରେ ଯେଉଁଟା 3 ନମ୍ବରରେ ରଖିବା ପାଇଁ ଥାର୍ଡ ରଖିବେ, ତାପରେ ଯେଉଁଟା 4 ନମ୍ବରରେ ରଖିବା ପାଇଁ ରଖିବେ। ଆପଣ ଏଟାକୁ ଗୋଟେ ଗୋଟେ କରିକି ଠିକ୍ କରିବେ, ସେଇଟା ଏପଟକୁ ପଳେଇ ଆସିବ। ତାପରେ ସେ ସବୁଯାକ ଠିକ୍ ଲଗେଇବେ, ଯେତିକ ଯାକ ଠିକ୍ ଅଛି ସବୁଯାକରେ ସେଲ୍ଫ ଡିକ୍ଲାରେସନ୍ ଠିକ୍ ଲଗେଇଲା ପରେ, ପ୍ଲେସ୍ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, କଟକ ଯାହା ବି ଅଛି ଆପଣ ଲେଖିବେ, ଏଣ୍ଡ ଫାଇନାଲି ପ୍ରିଭ୍ୟୁ କରିବେ କ'ଣ ଠିକ୍ ଅଛି କି ଭୁଲ ଅଛି, ଆଉ ଯଦି ସବୁ ଠିକ୍ ଥାଏ ଆପଣଙ୍କୁ ସବମିଟ୍ ମାରିବାକୁ ଅପସନ୍ ମିଳିଯିବ। ଆପଣ ସବମିଟ୍ ମାରିଦେବେ ଗୋଟେ ଠିକ୍ କରିକି, ମୁଁ ସବୁଯାକ ଦେଖିଲି ସବୁ ଠିକ୍ ଅଛି ଆଉ ସବମିଟ୍ ହେଇଗଲା। ନେକ୍ସଟ ଆପଣଙ୍କର ଫାଇନାଲି ସବମିଟ୍ ହେଇଗଲା, ନାଓ ଆପଣଙ୍କର କେବଳ ରହିଲା ଗୋଟେ ଜିନିଷ, ପେମେଣ୍ଟ କରିବାର ଅପସନ୍, ଯେଉଁଟା ଆପଣଙ୍କୁ ପେ ୱିଥ୍ ରିଜର୍ଭ ପେର ଅପସନ୍ ଥିବ, ଯେଉଁଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ UPIର ଅପସନ୍ ମିଳିଯିବ।
ଦେଖନ୍ତୁ କ'ଣ କରିବେ ଏଇଠି ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିଲା ପରେ ଆପଣଙ୍କୁ ୟୁ ପି ଆଇର ଅପସନ୍ ଗୋଟେ ଅଛି ଦେଖନ୍ତୁ ତଳେ ସେଠିକି ଯିବେ ଡାଇରେକ୍ଟ ୟୁ ପି ଆଇ ଆଇ ଡ଼ି ଦେଇପାରିବେ ବା ତଳେ କ୍ୟୁ ଆର୍ ସ୍କାନ୍ ଥିବ ଯେଉଁଠି ଆପଣଙ୍କୁ 250 ଏସ୍ ସି ଏସ୍ ଟି ମାନଙ୍କୁ ଆଉ ଜେନେରାଲ ମାନଙ୍କୁ 500 ଗୋଟେ କ୍ୟୁ ଆର୍ କୋଡ଼୍ ପଳେଇ ଆସିବ ସ୍କାନ୍ କଲେ ସେଇଟା ଅଟୋମେଟିକ୍ ପେମେଣ୍ଟ ହୋଇଯିବ ଆଉ ପେମେଣ୍ଟ ହେଲା ପରେ ଆପଣଙ୍କର କାମ ସରିଗଲା ଆପଣ ଯେଉଁ ବି ରସିଦ ବାହାରିବ ତାକୁ ରଖିଦେବେ ଆଉ ସବୁବେଳେ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ସଞ୍ଜୟ ଦାସ 1995 ମୋର ଚ୍ୟାନେଲ ମିଳିଯିବ ଯେଉଁଠି ଆପଣ ସବସ୍କ୍ରାଇବ୍ କଲେ ସବୁବେଳେ ଏଇଭଳିଆ ଭିଡ଼ିଓ ପାଇପାରିବେ କିମ୍ବା ସଞ୍ଜୟ ଦାସ 1995 ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଫଲୋ କରିଦିଅନ୍ତୁ ସେଠି ମୁଁ ପ୍ରଥମେ ସର୍ଟ ଭିଡ଼ିଓ ଛାଡ଼େ ଯେଉଁ ଭିଡ଼ିଓର ଡିମାଣ୍ଡ ରୁହେ କି ପୁରା ଭିଡ଼ିଓ ବନାଏ ମୁଁ ସେଇଟା ବନେଇ ଦିଏ ତ ଆପଣଙ୍କୁ ସୁବିଧା ହେବ ଯାହା ବି ନୋଟିସ୍ ବାହାରିବ ମୁଁ ସେଠି ଛାଡ଼ିଦେବି ଇନଷ୍ଟାଗ୍ରାମରେ ଆପଣ ସେଠୁ ପାଇଲା ପରେ ଆପଣ ଆସିକି ଏଠୁ ଆପ୍ଲାଏ କରିପାରିବେ ସୋ ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସେୟାର କରିଦେବେ ସାଙ୍ଗସାଥିମାନଙ୍କର କାରଣ କାର ହେଲ୍ପ ହେଇଯିବ ଆଉ ଯାହାର ବି ଡାଉଟ୍ ରହିଲା କମେଣ୍ଟ କରନ୍ତୁ ମୁଁ ରାତି ଟାଇମ୍ରେ ଆସିକି ସବୁଯାକ କମେଣ୍ଟରେ ରିପ୍ଲାଏ କରିଦେବେ ଜୟ ଜଗନ୍ନାଥ। ଆର୍ଆର୍ବିର ଯେଉଁ ଏନ୍ଟିପିସିର ଫର୍ମ ବାହାରିଛି ତାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ମୋର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆପଣ ଆସିବେ ସେଠି ଆପ୍ଲାଏ କରିବା ପାଇଁ କ୍ରିଏଟ୍ ଆକାଉଣ୍ଟ ଆଉ ଅଲରେଡି ଆକାଉଣ୍ଟରେ ଥିବ ଯେଉଁମାନେ ପୂର୍ବରୁ ଆର୍ଆର୍ବିରେ ପକେଇଛନ୍ତି ସେମାନେ ଅଲରେଡି ଆକାଉଣ୍ଟରେ ଯିବେ ଲଗ୍ଇନ୍ କରିବେ ଆଉ ଆପ୍ଲାଏ କରିବେ କେମିତି ଆପ୍ଲାଏ କରିବେ 3 ମିନିଟ୍ 25 ସେକେଣ୍ଡ ପାଖରୁ ଦେଖିବେ ସେଇଟା ଜାଣିଯିବେ ଆଉ ଯେଉଁମାନେ ଜମାରୁ ପକେଇ ନାହାନ୍ତି କ୍ରିଏଟ୍ ଆକାଉଣ୍ଟରେ ଯିବେ କ୍ରିଏଟ୍ ଆକାଉଣ୍ଟରେ ଗଲା ପରେ ଫାର୍ଷ୍ଟ ନିଜର ଇଣ୍ଡିଆ ବା ଦେଶ ଯେଉଁଟା ସିଲେକ୍ଟ କରିନେବେ ନେକ୍ସଟ ଆପଣଙ୍କର ନାମ ସିଲେକ୍ଟ କରିବେ ଠିକ୍ ଅଛି ଆପଣଙ୍କର ଫୁଲ୍ ନେମ୍ ଯେଉଁଟା ଥିବ ସେଇଟା ଆଧାର ଅନୁସାରେ ହିଁ ଲେଖିବେ ସପୋଜ୍ କୁମାର ମୁମାର ଅଛି କିଛି ବି ଛାଡ଼ିବେନି ଭାଇ ଏଇଟା ଭୁଲ ହେଇଯିବ ଟିକେ ଟିକେ ଭୁଲ ପାଇଁ ରିଜେକ୍ଟ ହେଇଯିବ ଫର୍ମ ସୋ ଭଲସେ କାଇଣ୍ଡଲି ଦେଖିକି ପଡ଼ିବେ ଯେମିତି ନାମ ଅଛି ତାକୁ ଆଉ ଥରେ ରି ଏଣ୍ଟ୍ରି ମଧ୍ୟ କରିବେ ଭେରିଫାଇ ପାଇଁ ଦେନ୍ ଆପଣ ଚେଞ୍ଜ ଯଦି ନେମ୍ କରିଥିବେ ୟେସ୍ ଲଗେଇବେ ନହେଲେ ନ ଲଗେଇବେ ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ପ୍ରଥମେ କହିଦେଉଛି ମୋବାଇଲ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି କିନ୍ତୁ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଯେଉଁମାନେ ପୂର୍ବରୁ ଆର୍ଆର୍ବିରେ ପକେଇଛନ୍ତି ରେଜିଷ୍ଟ୍ରେସନ୍ ଅଛି ସେମାନେ ପକେଇ ପାରିବେ ବଟ୍ ଯେଉଁମାନଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ ନାହିଁ ସେମାନେ ଏଇଠି କ୍ରିଏଟ୍ ଆକାଉଣ୍ଟଟା କୌଣସି ପିସିରୁ କିମ୍ବା କୌଣସି ସିଏସି ସେଣ୍ଟର ଯାଇ କରେଇ ନିଅନ୍ତୁ ମୋ ସେବା କେନ୍ଦ୍ରରୁ ତାପରେ ଆପଣ ଯାହା ବି ରେଲୱେରେ ବାହାରିବେ ଆପଣ ପକେଇ ପାରିବେ ଆଉ ଯେଉଁମାନେ ଅଲରେଡି ଆକାଉଣ୍ଟ ଅଛି ପ୍ଲିଜ୍ 3 ମିନିଟ୍ 25 ସେକେଣ୍ଡରୁ ଆପଣ ଦେଖନ୍ତୁ ସେଇଠୁ ଗୋଟେ ଆପଣଙ୍କ ପାଇଁ ଅଛି ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ ତାପରେ ତାକୁ ଆଉଥରେ ଏଣ୍ଟର କରିବାକୁ ପଡ଼ିବ ମେନୁଆଲି ନେକ୍ସଟ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଅଛି ତ ସମସ୍ତେ ପକେଇବେ ତାପରେ ଆପଣଙ୍କୁ ରି ଏଣ୍ଟର କରିବାକୁ ପଡ଼ିବ ସେଇଟା ଆଉ ବାପାଙ୍କ ନାମ ଏଣ୍ଟର କରିବାକୁ ପଡ଼ିବ ଯାହା ବି ଥିବ ଆପଣଙ୍କର ଆଧାର ଅନୁସାରେ ଲେଖିବେ ଠିକ୍ ଅଛି ତାପରେ ତାକୁ ମଧ୍ୟ ରି ଏଣ୍ଟର କରିବେ ମଦର୍ସ ନେମ୍ ପୁଣି ଆସିବ ମଦର୍ସ ନେମ୍ ସିମ୍ପଲ ଷ୍ଟେପ୍ରେ ଆପଣ କରିବେ ତାପରେ ଆଧାର ଭେରିଫାଇ କରିବେ ଆଧାର ନମ୍ବର ଦେଇକି ଆଧାରରୁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଯଦି ଓଟିପି ଯିବ ଓଟିପି ଭେରିଫିକେସନ୍ ହେଲା ପରେ ଯାହା ବି ଡାଟା ସେଇଟା ଠିକ୍ ଲଗେଇଦେବେ ଆଉ ତଳେ ଆଉ ଗୋଟେ ଠିକ୍ ଲଗେଇକି ଭେରିଫାଇ କରିଦେବେ ସବୁଯାକ ମ୍ୟାଚ୍ କରିଗଲେ ଭେରିଫାଇ ହେଇଯିବ ଆଧାର କାର୍ଡ଼ ତ ଫାର୍ଷ୍ଟ ଷ୍ଟେପ୍ ଗଲା ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଇମେଲ ଆଇଡ଼ି ଦେବାକୁ ପଡ଼ିବ ଯେଉଁଠି ଆପଣଙ୍କୁ ଗୋଟେ ଇମେଲ ଯିବ ସୋ ମୋବାଇଲରେ ଆପଣଙ୍କର ପ୍ରାୟତଃ ମେଲ୍ ଯିବାକୁ ଲେଟ୍ ହେଉଛି ପିସିରେ ଏଇଠି ପାଇଁ ମୁଁ କହୁଥିଲି ରେଜିଷ୍ଟ୍ରେସନ୍ କରିବାରେ ପ୍ରୋବ୍ଲେମ୍ ହେବ ମୋବାଇଲରେ ମେଲ୍ ଯିବାକୁ ବହୁତ ଲେଟ୍ ହେବ ମେ ବି ଯାଇନପାରେ କିନ୍ତୁ ପିସିରେ କଲେ ଆପଣଙ୍କୁ ସେଇଟା ସାଙ୍ଗେ ସାଙ୍ଗରେ ହେଇଯିବ ଆପଣଙ୍କୁ ପିସି କିମ୍ବା ଲ୍ୟାପଟପ୍ରେ କରିଦେବେ ତ ମୋବାଇଲ ନମ୍ବର ଇମେଲ୍ ଆଇଡ଼ି ଭେରିଫିକେସନ୍ କରିବେ ଯାହା ବି ଓଟିପି ଆସିବ ତାକୁ ଏଣ୍ଟର କରିବେ ତାପରେ ଗୋଟେ ପାସୱାର୍ଡ କ୍ରିଏଟ୍ କରିଦେବେ ମୋର ସ୍କ୍ରିନ୍ରେ ଯେଉଁଭଳିଆ ଫର୍ମାଟ୍ ଦେଇଛି ସେମ୍ ଫର୍ମାଟ୍ରେ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ କ୍ରିଏଟ୍ ପାସୱାର୍ଡ ଯେଉଁଟାକୁ ଆପଣ ମନେ ରଖିବେ ଫର୍ଦର ଯେତେ ବି ରେଲୱେରେ ବାହାରିବ ସେମ୍ ପାସୱାର୍ଡ ଆଉ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ି କି ଲଗ୍ଇନ୍ ଆଇଡ଼ିରେ ୟୁଜ୍ କରିକି ଆପଣ କରିବେ ଯଦି ବାଇ ମିଷ୍ଟେକ୍ଲି ଆପଣ ଗୋଟେ ଏଇଠି ଠିକ୍ ମୁଁ ଛାଡ଼ି ଦେଇଥିଲି କିଛି ବି ଛାଡ଼ିବେ ଏଇଭଳିଆ ରେଡ୍ କଲର୍ ଆସିଯିବ କ୍ରିଏଟ୍ ଆକାଉଣ୍ଟ କରିବେ ଆଣ୍ଡ ଆପଣଙ୍କର ୟୁଜର୍ ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯିବ ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଯେଉଁମାନେ କହୁଛି ଅଲରେଡି ଆକାଉଣ୍ଟ ଥିଲା ସେମାନଙ୍କର ବି ସେମ୍ ଷ୍ଟେପ୍ ଏଇଠୁ ଆରମ୍ଭ କରିବେ ଆଉ ଯେଉଁମାନଙ୍କର ଅଲରେଡି ଥିଲା ପାସୱାର୍ଡ ଭୁଲି ଯାଇଛନ୍ତି ତଳେ ପାସୱାର୍ଡ ଫର୍ଗଟର ଅପସନ୍ ଅଛି ଯେଉଁଟା ଆପଣ ଇମେଲ୍ ଆଇଡ଼ି ଦେଲେ ମେଲ୍କୁ ପାସୱାର୍ଡ ଫର୍ଗଟର ଲିଙ୍କ୍ ପଳେଇବ ଆଉ ଆପଣ ରିସେଟ୍ କରିଦେବେ ତ ଆପଣ ଲଗ୍ଇନ୍ କଲା ପରେ ଏଇଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଯେଉଁମାନେ ବି କରିଥିଲେ ଯେଉଁମାନେ ବି ନ କରିଥିଲେ ରେଜିଷ୍ଟ୍ରେସନ୍ ଏଇଠୁ ଆରମ୍ଭ ହେଇଯିବ ତ ତାପରେ ମୁଁ କହିଦେଉଛି କେଉଁଠି କ'ଣ କ'ଣ ପୋଷ୍ଟ ଅଛି ସେଇଟା ଟିକେ ଦେଖିବା ପାଇଁ ଆପଣଙ୍କୁ ଏଇ PDFଟା ଚେକ୍ କରିବାକୁ ପଡ଼ିବ ମୋର ଟେଲିଗ୍ରାମରେ ମଧ୍ୟ ଅଛି ନହେଲେ ଆପଣ ସେଇଠି ଆର୍ଆର୍ବିର ୱେବସାଇଟ୍ରେ ମଧ୍ୟ ପାଇଯିବେ ବେଟର ହେବ ମୁଁ ଲିଙ୍କ୍ ଦେଇଦେଇଛି ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଡାଇରେକ୍ଟ ଚାଲିଯିବେ ଏଇ PDFଟା ଆପଣ ପାଇଯିବେ PDFରେ ପୁରା ଚେକ୍ କରିଦେବେ ସବୁ ଡିଟେଲ୍ସ କ'ଣ କ'ଣ ଦେଇଛି ଆପଣଙ୍କୁ ଜାଣିବାକୁ ପଡ଼ିବ ଆପ୍ଲାଏ କରିବା ପଛରୁ ତା ସହିତ ବହୁତ ସାରା ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ଦେଇଛି ଯେଉଁଗୁଡ଼ା ଆପଣଙ୍କୁ ଦରକାର ପଡ଼ିବ କାଷ୍ଟ ସାର୍ଟିଫିକେଟ୍ର ଏସ୍ସି ଏସ୍ଟି ଇଡବ୍ଲ୍ୟୁଏସ୍ର ଫର୍ମାଟ୍ ସବୁ ଅଛି ସେସବୁ ଆପଣଙ୍କୁ ଏଇଠୁ ମିଳିଯିବ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ ଫାର୍ଷ୍ଟ ଅଛି ଉପରେ ଦେଖିବେ ଫାର୍ଷ୍ଟଟା ଅଛି ଆମର ଯେଉଁଟା ଏନ୍ଟିପିସିର ସେକେଣ୍ଡଟା ଅଛି ପାରାମେଡ଼ିକାଲର ଯେଉଁଟା ବାହାରିଥିଲା ନେକ୍ସଟ ଆପଣ ଆର୍ଆର୍ବି ଭୁବନେଶ୍ୱର ସିଲେକ୍ଟ କଲେ ଓଡ଼ିଶା ପାଇଁ ପୋଷ୍ଟ ଯେକୌଣସି ଆର୍ଆର୍ବିରେ ଆପଣ ସିଲେକ୍ଟ କରିପାରିବେ ବାହାର ଷ୍ଟେଟ୍ ପାଇଁ ବି କରିପାରିବେ କିଛି ଆପତ୍ତି ନାହିଁ ଠିକ୍ ଅଛି ଆପଣ ପୋଷ୍ଟ ଦେଖିପାରିବେ କେଉଁଠି କେତେ ସେଇଟା ବି ମଧ୍ୟ ସେ PDFରେ ଅଛି ତାପରେ ଏଇଠି କଲା ପରେ ଆପଣଙ୍କର ସବୁ ଜିନିଷ ମେଲ୍ ଆଇଡ଼ି ବଗେରା ପଳେଇ ଆସିବ ତାପରେ ଏଇଠୁ ଆପଣଙ୍କର ଆରମ୍ଭ ହେବ ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରିବେ ମେରିଟ୍ କିମ୍ବା ଅନମେରିଟ୍
नेक्स्ट रिलीजन हिंदू किंवा मुस्लिम सिलेक्ट करिवे एक्चुअली मोर एडी गुड प्रोसेसन चलची गणेश पूजा बसाणी रे साउंड टिके प्रॉब्लम होतो मते टाइम हे पालेनी मो आज वीडियो करिवे कहिथिले 10टा हे गेलेनी वीडियो करिया पई पोस्ट कर करू 11टा हे जाय पारे जो माने मे देखिनो काली देखिनबो किछ कथा नै आपण अप्लाई करिया पई गोटे मास टाइम अछि ठीक अछि तापर आप आईडेंटिटी मार्क कौन अच्छे आप देहर मोलोन ये मोलोन से मोलोन फेस ब्लाक पोस्ट जहाँ भी थी आपदे कि आपत्ति ना दीटा आपको देवा पड़ो आईडेंटिफिकेशन मार्क विजिबल आईडेंटिफिकेशन मार्क मैंने आपको देहर किसी भी चिन्ह बर्ण थी मोल कट मार्क जहाँ भी थोड़ा किसी नी कि याड़ू सियाड़ करके लिखिदेवे किसी प्रोब्लेम ना नेक्स्ट आपर कास्ट सिलेक्ट करेंगे जो अनरिजर्व आम रोचे कि एससी कास्ट करके देखे दूँ कारण एससी कास्ट कले कौन ना आपको कास्ट सर्टिफिकेट डिटेल्स देवाक पड़ो जनरल सेटा किसी ना से एससी कर देखे दूँ एससी कला आपको कास्ट सर्टिफिकेट जहाँ भी नाम थी आपर एक्जाक्टली आपर नाम ही थी तो आपड़ा आप निज नाम लिखे नेम ऑफ द सॉरी फर्स्ट आपर नेम ऑफ द कास्ट कौ कास्ट बिलंगस करते सीटा लिखे कैबर्त कि गणराज जहाँ भी हो लिखे मुझे लिखुना कॉपीराइट गाइडलाइन अनुसार रिमूव हो नेक्स्ट जिनस आपको कास्ट सर्टिफिकेट नंबर जहाँ थी आप बारकोड नंबर हो कि ईएससीओ यह नंबर थी लिखे पुराणा गुड़ा सब बारकोड नंबर थी तापर इश्यूंग अथॉरिटी रेवेन्यू ऑफिसर नॉट बिलो रैंक तहसीलदार सिलेक्ट करेंगे एंड केस्यू से लिखे नेक्स्ट आपको डू यू वांट ए लाइफ फ्री रेल जो जब एक्जाम बाहर सीट में पड़ी आपको टिकट फ्री में मिल जाए ये करदे आपरेस्ट रेलवे स्टेशन जोटा से आपड़ ये लिखेदेवे लिखने पर आपको कास्ट सर्टिफिकेट अप्लाई अपलोड करा पड़ो एटा केवल एससी एसटी पिला जनरल पिला सुविधा ना तो आप दयाक ये करेंगे नेक्स्ट स्टेप आपको एड्रेस भरिया पड़ो परमानेंट एड्रेस सेम करदे तले ठीक तो दुटा जाक भरीज तापर आप किसी भी छाड़ी थे रेड कलर आसीज जमी कास्ट नेमटा छाड़ी तो सीट मुझे लिखिदे मोर एक्चुअली कैबर्त वगैरह लिखार था मुझे लिखुनि नेक्स्ट आप सेव करेंगे आउ नेक्स्ट करेंगे नेक्स्ट स्टेप आपको कौन करा पड़ो देखो किसी सिंपल जिनस अच्छे जमी एक्स सर्विसमैन येस नो हैंडिकेप जो मैंने येस लगे जो मानक हैंडिकेप स्क्राइब आवश्यक पड़ो तो से लगे जदि हैंडिकेप नुहे एटा भी न लगे पड़े तापर जो मैंने ईबीसी बा इकोनॉमिकली बैकवर्ड सेक्शन अच्छा ईडब्ल्यूएस रे येस लगे जाए जदि आप इकोनॉमिकली कंडीशन खराब अच्छी आपको सर्टिफिकेट अच्छी ईबीसी रो तो ये लगे ना न लगे आगे जाए नेक्स्ट आपको जो रेलवे एम्प्लॉय थे येस लगे ना न लगे एगुड़ा प्राय तो बहुत जन रेलवे किसी ग्रुप डी रे चाकरी करते भी पकेबे से येस ऑप्शन रखे तापर आप एनओसी जो जहाँ भी जो आप नो ऑब्जेक्शन से लगे जदि आप रेलवे एम्प्लॉय नुहति सिंपली न लगे आगे बढ़े ठीक अच्छे तापर नेक्स्ट स्टेप आपको कौन देखा पड़ो ये क्वालिफिकेशन डिटेल्स भर पड़ो बैंक डिटेल्स पर बैंक डिटेल्स मुझे देखा ना रिमूव हो भरवे क्वालिफिकेशन मुझे करुच्ची गोटे पर गोटे आपको पड़ो फास्ट मेट्रिक करुच्ची मेट्रिक देली प्लस टू देली ये भाया जमी मेट्रिक मुझे सेम प्लस टू देते कौन आर्ट्स कि कमर्स सैंस आप सिलेक्ट करेंगे कि बीटेक् देते जहाँ भी दबे तार इक्विवेलेंट दे पारे ठीक अच्छे बीटेक्टा सरी ग्रेजुएशन इक्विवेलेंट आसो प्लस टू डिप्लोमा दुटा एका कैटेगरी हम एटा ग्रेजुएशन मागी से ग्रेजुएशन पर्यंत सब जाक देवाक पड़ो मेट्रिक प्लस टू देन आपको बैचलर डिग्री आप सिलेक्ट करेंगे कौ डिग्री अनुसार स्ट्रीम कौन आर्ट्स कमर्स सैंस बीटेक् जहाँ भी थोड़ा लिखे नेक्स्ट कौ राज्य लिखे यार कौन चलती प्रोसेसन यार नेक्स्ट जिनस कौन करा पड़ो निजर जिला सिलेक्ट करेंगे आउ नेम ऑफ द कॉलेज कौ कलेज पढ़ुते सिलेक्ट करेंगे एंड केबे आपर रिजल्ट बाहर था जो मैंने पास आउट करना तो पकई पारे जो मैंने पास आउट करते पास आउट डेट पकेबे जदि प्रोफेशनल सर्टिफिकेट आसीना भी किसी कथ ना आपर जो ये सर्टिफिकेटा मिल थो मेन सर्टिफिकेट न मिलू प्रोफेशनल सर्टिफिकेट डेट अनुसार करदे एतिकलापर आपको नेक्स्ट फोटो माग फोटोटा मन रखुद व्हाइट बैकग्राउंड करेंगे बिना व्हाइट बैकग्राउंड कले फोटो अपलोड हम ना फोटो को व्हाइट बैकग्राउंड थिबा दरकार आउ 30 रु 70 केबी भितर आपको स्कैन करा पड़ो तो मो पाखे कौन गोटे देखिए व्हाइट बैकग्राउंड कौन फोटो अच्छे देखिए अपलोड करदे आपको सेमती करा पड़ो 30 रु 70 केबी भितर व्हाइट बैकग्राउंड फोटो थिबा दरकार ना सपोर्ट नबनी अपलोड हम ना तुम ये व्हाइट बैकग्राउंड थीगला ए पिलार मैंने देखापी करेमर एट सबमिट करी ना सक्सेसफुली तापर जिनस आपको सिग्नेचर अपलोड करा पड़ो सेम जिनस 30 रु 70 केबी भितर 50 केबी भितर जहाँ भी आपको थी सिग्नेचर ताको अपलोड करेंगे एंड आउ गोटे टिक लगे आपर सिग्नेचर हो तो बहुत जल्दी मो वीडियो कर दोची आपको बुझापी बहुत जदि भी किसी डाउट रोचे कमेंट सेक्शन में कमेंट करूँ राति टाइम ही मुझे आपको रिप्लाई देदेवे
ତାପରେ ଏଇଠି ଆସିବ ଆପଣଙ୍କର ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା କାଟେଗୋରିର ବାହାରିଛି ଆମର, ଯେମିତିକି ଟିକେଟ୍ ସୁପରଭାଇଜର, ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଠିକ୍ ଅଛି। ଆପଣଙ୍କୁ ସେଇ ଅନୁସାରେ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁମାନେ ଯେଉଁଟା ଆପଣଙ୍କୁ ଏକ ନମ୍ବରରେ ରଖିବା ପାଇଁ ଚାହୁଁଛନ୍ତି ସେଇଟା ଫାର୍ଷ୍ଟ ରଖିବେ, ତାପରେ ଯେଉଁଟା ଦୁଇ ନମ୍ବରରେ ରଖିବା ପାଇଁ ସେକେଣ୍ଡ ରଖିବେ, ତାପରେ ଯେଉଁଟା ତିନି ନମ୍ବରରେ ରଖିବା ପାଇଁ ଥାର୍ଡ ରଖିବେ, ତାପରେ ଯେଉଁଟା ଚାରି ନମ୍ବରରେ ରଖିବା ପାଇଁ ରଖିବେ। ଆପଣ ଏଗୁଡ଼ିକ ଗୋଟେ ଗୋଟେ କରିକି ଠିକ୍ କରିବେ, ସେଇଟା ଏପଟକୁ ପଳେଇ ଆସିବ। ତାପରେ ସେ ସବୁଯାକ ଠିକ୍ ଲଗେଇବେ, ଯେତିକି ଯାକ ଠିକ୍ ଅଛି ସବୁଯାକରେ ସେଲ୍ଫ ଡିକ୍ଲାରେସନ ଠିକ୍ ଲଗେଇଲା ପରେ ପ୍ଲେସ୍ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, କଟକ ଯାହା ବି ଅଛି ଆପଣ ଲେଖିବେ। ଏଣ୍ଡ ଫାଇନାଲି ପ୍ରିଭ୍ୟୁ କରିବେ କ'ଣ ଠିକ୍ ଅଛି କି ଭୁଲ ଅଛି। ଆଉ ଯଦି ସବୁ ଠିକ୍ ଥାଏ ଆପଣଙ୍କୁ ସବମିଟ୍ ମାରିବାକୁ ଅପସନ୍ ମିଳିଯିବ। ଆପଣ ସବମିଟ୍ ମାରିଦେବେ ଗୋଟେ ଠିକ୍ କରିକି, ମୁଁ ସବୁଯାକ ଦେଖିଲି ସବୁ ଠିକ୍ ଅଛି ଆଉ ସବମିଟ୍ ହେଇଗଲା। ନେକ୍ସଟ ଆପଣଙ୍କର ଫାଇନାଲି ସବମିଟ୍ ହେଇଗଲା। ନାଓ ଆପଣଙ୍କର କେବଳ ରହିଲା ଗୋଟେ ଜିନିଷ, ପେମେଣ୍ଟ କରିବାର ଅପସନ୍, ଯେଉଁଟା ଆପଣଙ୍କୁ ପେ ୱିଥ୍ ରିଜର୍ଭ ପେ ର ଅପସନ୍ ଥିବ, ଯେଉଁଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ UPI ର ଅପସନ୍ ମିଳିଯିବ। ଦେଖନ୍ତୁ କ'ଣ କରିବେ, ଏଇଠି ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିଲା ପରେ ଆପଣଙ୍କୁ UPI ର ଅପସନ୍ ଗୋଟେ ଅଛି, ଦେଖନ୍ତୁ ତଳେ, ସେଇଠିକି ଯିବେ, ଡାଇରେକ୍ଟ UPI ଆଇଡ଼ି ଦେଇପାରିବେ, ବା ତଳେ QR ସ୍କାନ୍ ଥିବ, ଯେଉଁଠି ଆପଣଙ୍କୁ 250 SC/ST ଆଉ ଜେନେରାଲ ମାନଙ୍କୁ 500 ଗୋଟେ QR କୋଡ୍ ପଳେଇ ଆସିବ, ସ୍କାନ୍ କଲେ ସେଇଟା ଅଟୋମେଟିକ୍ ପେମେଣ୍ଟ ହେଇଯିବ। ଆଉ ପେମେଣ୍ଟ ହେଲା ପରେ ଆପଣଙ୍କର କାମ ସରିଗଲା, ଆପଣ ଯେଉଁ ବି ରସିଦ ବାହାରିବ ତାକୁ ରଖିଦେବେ। ଆଉ ସବୁବେଳେ ଏଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ସଞ୍ଜୟ ଦାସ 1995 ମୋର ଚ୍ୟାନେଲ ମିଳିଯିବ, ଯେଉଁଠି ଆପଣ ସବସ୍କ୍ରାଇବ୍ କଲେ ସବୁବେଳେ ଏଭଳିଆ ଭିଡ଼ିଓ ପାଇପାରିବେ। କିମ୍ବା ସଞ୍ଜୟ ଦାସ 1995 ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଫଲୋ କରିଦିଅନ୍ତୁ, ସେଠି ମୁଁ ପ୍ରଥମେ ସର୍ଟ ଭିଡ଼ିଓ ଛାଡ଼େ, ଯେଉଁ ଭିଡ଼ିଓର ଡିମାଣ୍ଡ ରୁହେ କି ପୁରା ଭିଡ଼ିଓ ବନା ମୁଁ ସେଇଟା ବନେଇଦିଏ, ତ ଆପଣଙ୍କୁ ସୁବିଧା ହେବ। ଯାହା ବି ନୋଟିସ୍ ବାହାରିବ ମୁଁ ସେଠି ଛାଡ଼ିଦେବି ଇନଷ୍ଟାଗ୍ରାମରେ, ଆପଣ ସେଠୁ ପାଇଲା ପରେ ଆପଣ ଆସିକି ଏଠୁ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସେୟାର କରିଦେବେ, ସାଙ୍ଗସାଥିମାନଙ୍କର କାରଣକାର ହେଲ୍ପ ହେଇଯିବ। ଆଉ ଯାହାର ବି ଡାଉଟ୍ ରହିଲା କମେଣ୍ଟ କରନ୍ତୁ, ମୁଁ ରାତି ଟାଇମ୍ରେ ଆସିକି ସବୁଯାକ କମେଣ୍ଟର ରିପ୍ଲାଏ କରିଦେବେ। ଜୟ ଜଗନ୍ନାଥ।